ଯାଉଛି ପୁରା ଧୀର ସ୍ୱରରେ ଶୁଣ, ତାପରେ ପ୍ରଶ୍ନ କରିବ। ମୋର ଏ ସମସ୍ତେ କାହାରିକୁ ଝିଅ ନୁହଁ, ମୋଠୁ ସମସ୍ତେ ଜନ୍ମ।
ତେଣୁ ମୋଠୁ ସମସ୍ତେ ଯେ ଜନ୍ମ ମୁଁ ତତେ ଡାକୁଛି ହେ ଦେବର ମୋତେ ବାର କରିଦେବ ଏଇଠୁ ଆରମ୍ଭ କର ତମେ କଣ ଜାଣିଛ ଗୋପୁର କେତେ ଗଛ ବିଭିନ୍ନ ପ୍ରକାର ମତ ଦେଇକି ମୁଁ ଆସିଛି ରାଧା ମହାଶକ୍ତି କୃଷ୍ଣ ପୂର୍ଣ୍ଣ ଶକ୍ତି ମାନ ମହାଶକ୍ତି ଯେମିତି ମହାଶକ୍ତି ତମେ ଏଇଠି କଥାରେ ନା ଗୋପୁର କଥା ବତାଇ ଆରେ
ସମସ୍ତଙ୍କର ମାତା, ସମସ୍ତଙ୍କର ମାତା କହୁଛନ୍ତି, ତାହେଲେ ନାରୀ ମାନଙ୍କର ଧର୍ମଟା କହିଥିବି ପାର୍ଶ୍ୱ ଇଏ ଯଦି ମୋତେ ଦେଖେଇଦେଲେ ମୁଁ ଟିକେ ଧର୍ମ ଦର୍ଶନ କଲେ ମୁକ୍ତି ପାଇବି। ତେଣୁକରି ଜଗନ୍ନାଥ ଦାସ ଭାଗବତ ଲେଖିଲେ ସଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣନ୍ତି। ତେଣୁକରି ତମେ ନାରୀ ତମର ଧର୍ମଟା କୋଉଠି ବାସ ମତେ କହିଲେ ମୁଁ ଟିକେ ମୁକ୍ତି ପାଏ। ଏ ଯୋଉ ପାପ କଙ୍କଡା ମିନ ଭାଙ୍ଗିବା ତମେ କହିଲ ଯେ ନାରୀ ଧର୍ମଟା କୋଉ ଜାଗାରେ ଅଛି, ତମେ କଙ୍କଡା ମାରୁଛ ମିନ ମାରୁଛ, ତମେ ପାପିରେ ଭାଗିଦ ପାପିରେ ଭାଗି ଧର୍ମଟା ଜାଗାଟା କହିବୁ କି? ଧର୍ମ ଜାଗାଟା କହିବ ରୋଷେଇ ସାରରେ ଶୋଇବା ଖଟରେ ନାରୀଙ୍କର।
ସେ ପଚାରିଲେ ଧର୍ମକର କୋଠି ବାସ, ମୁଁ ଉତ୍ତର କଲି ଯେ ତମର ଧର୍ମକର ବାସ ହେଉଛି ରୋଷେଇ ଦୁଇ ଶୋଇବା ଖଟ, ଦୁଇଟି ସ୍ୱାମୀ ସ୍ତ୍ରୀ ମିଳନ ହୁଅନ୍ତି ସେଇଟା ଧର୍ମ ଜାଗା, ଏବଂ ରୋଷେଇ କରିବାଟା ଧର୍ମ ଜାଗା, ମନ୍ଦିରରେ ନାହିଁ।